भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् त्र्यम्बकं यजामहे सुगन्धिपुष्टिवर्धनम् उर्वारुकमिव वन्दनं भूर्भुवस्सुः तत्सवितुर्वरेण्यं भर्गो
नमस्तुते महामाये श्रीपुटसुर पूजिते शंख चक्र गदा हस्ते महालक्ष्मी नमस्तुते गरुड़ नमस्ते गरुड़ारूढ़ परशुर भयंकरी सर्वपाप हरे देवी महालक्ष्मी नमस्तुते सर्वग सर्ववरदे सर्वतुष्ट भयंकरी सर्वदुःख हरे देवी महालक्ष्मी नमस्तुते सिद्धि बुद्धि प्रदे देवी भक्ति मोति प्रदायिनी मंत्रमूर्ति सदा देवी महालक्ष्मी नमस्तुते आद्यतरोहिते देवी आद्य शक्ति महेश्वरी जग जग संभूते महालक्ष्मी नमस्तुते स्थूल सूक्ष्म महारुद्र महाशक्ति महदर महापाप हरे देवी महालक्ष्मी नमस्तुते पद्यास्तन स्थिते देवी परम ब्रह्म स्वरूपिणी परमेष्टि जगत माता महालक्ष्मी नमस्तुते श्वेतांबर धरे देवी नाना अलंकार भूषिते जगतीते महामाई महालक्ष्मी नमस्तुते महालक्ष्मी कष्ट सत्र जो पठेत भक्ति मंत्र सर्वसिद्धि महापति राज्य पसनति सर्वदा सर्वसिद्धि महापति राज्य पसनति सर्वदा एक काल पठे नित्य महापाप विनाश त्रिकाल जो पठे नित्य धन धान्य समन्वित त्रिकाल जो पठे नित्य महाशत्रु विनाशन महालक्ष्मी भवे नित्य सप्रसन्न सर्वरदा शुभ इतिद्र कृत श्री महालक्ष्मी स्तव संपन्न नारद वचन सुनी पराशर मुनि धन हे नारद तुम्हें पवित्र चरित कहती हरस चिते सुमधुर बाणी महालक्ष्मी व्रत कथा जे होई अचरत कहुअछि पुरातन कथा अछि जहा होइब आनंद जात शुणिले टीता एक दिने जगन्नाथ पाछे लक्ष्मी थिले करपत्र जड़िन तांकु जणाइले आଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ ତୁମେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ ଗୋବିନ୍ଦ ବଇଲେ ଲକ୍ଷ୍ମୀ ନଗ୍ରହିଁ ବୁଲିବ ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ नासिकारे नवरत्न बसणी खंजिले चौसरी रत्नमाला कंठे नंबाइले करे बाहुटी रंब बलय कंकड़ सुना सूता माणिक पदक आवरण बाजेनी नुपुर माला पୟରେ खंजिले एहिपरि नाना भूषणे सुवेश होइले जेवण माताको अधिकार तिनी पुर आवरण केते मात्र देवी पटांतर ଶୁଣ ହେ ନାରଦ ମୁନି ହୋଇ ଏକ ଚିତ ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗତ ମାତା ବେପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ ସାଧବାଣୀ ଉଭା ହୋଇଥିଲା ସେଇଠାରେ ତାଙ୍କୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର ଲିପା ପୋଛା କରିନାହୁଁ କିମ୍ବା ଘର ଦ୍ୱାର ସାଧବାଣୀ ଶୁଣି ବୋଲଇ ସେ କ୍ଷଣି କି ରୂପେ ବ୍ରତ ହୁଏ କାହା ପୂଜା ପୁଣି
ବୁଝାଇତା ସବୁ କୁହ ହେ ନାନୀ ଗୋସାଇଁ ବୋଇଲେ ମନକୁ ମୋର ବ୍ରତ କରିବଇ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ ଶୁଣ ସାଧୁ ବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସ ଯେ ଆଦ୍ୟ ଗୁରୁବାର ସେଦିନ ଉଷାରୁ ସେଜ ଛାଡ଼ି ତତ୍ପର। ଗୋମୟ ଜଳରେ ଘର ଦୁଆର ଲିପିବ ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ ଧୋଇ ଧାଇ କରି ତାକୁ ଶୁଖାଇବୁ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର ଚାଉଳକୁ ବାଟି ଚିତା ଲେଖିବ ସମତ। ତହୁଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ ଚଉକି ବା ଖଟୁଲି ଯେ ଆଣିବ ତୁରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ ରଙ୍ଗ କଳା ନହିଥିବ ଶୁଷ୍କ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ ଧାନ ମାଣ ଯେ ପୁରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ 3 ଗୋଟି ହଳଦୀ ପାଣିରେ ତା ଧୋଇ ଥୋଇବଟି। ଚକୁଳ ଧାନର ଶିଷା ଆଣି ବେଟି କରି ମାଣ ଉପରେ ତାହାକୁ ଧୋଇବ ବିଚାରି। ଚୂତ ଆଖୁ ମୂଳା କଦଳୀ ସଜାଇବ ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍ଖୁଡ଼ି ଏହିପରି କରିବ 3 ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି ସୁଦଶା ବ୍ରତ ନାମରେ ଲୋକେ ପ୍ରକଟିଛେ। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ଶୁଣ ମୋ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର ଝୋଟି ଆଦି ଚିତା ଦେବ ପୂର୍ବ ପ୍ରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। 10 ଖିଅ ସୂତାରେ ଯେ ବ୍ରତ କରିବ ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବ ଯେ ବ୍ରତ ଗୁଡ଼ାଇବ ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ରଖିବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ 1 ମାଣ ତିନ୍ତାଇବ ତାକୁ କୁଟି ଚୂନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତର। ମହାଲକ୍ଷ୍ମୀଙ୍କୁ ପୂଜା କରି ଭକ୍ତି ଚିତ୍ତେ ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀଙ୍କ ପ୍ରସାଦ ପରକୁ ନ ଦେବ ବିଭା ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏଉତାରୁ କଥା ଏକ ମନ ଦେଇ ଶୁଣ ଗୁରୁବାର ଦିନ ଯେଉଁ କଥା ନିବାରଣ ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାରେ ଦିନରେ ଆମିଷ ଭୁଞ୍ଜଇ ନ କିବା ନବ କାଳେ କେଶ। ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଇ ଯେ ତେଲ ମହାଲକ୍ଷ୍ମୀଙ୍କ ତାହାର ନିଶ୍ଚେ ଭାଙ୍ଗନ୍ତି ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ବିଣଇ ନାଉରେ ଆମିଷ ଦେଇ ଯେ ଗ୍ରାସ କରନ୍ତି। ଖଟର ଛାୟାରେ ଯେଉଁ କରଇ ଶୟନ ରାତ୍ରି ସେ କାଳେ ଦହି ଦୁଧ ଯେ କରେ ଭୋଜନ। ଠୋର ହୁଏ ଯେଉଁ ତାର ନାପିତର ଦ୍ୱାର ଭୋଜନ ସମୟେ ଅନ୍ନ ପକାଏ ଭୂମିରେ। ପୁଞ୍ଜି ନ ପାଇଣ ଅନ୍ନ ଫୋପାଡ଼ି ନ ଦିଏ ଏତେ କର୍ମ ଯେ କରେ ଲକ୍ଷ୍ମୀକୁ ନ ପାଏ। ଗୁରୁବାର ଦିନ ସକାଳୁ ଗୋମୟରେ ଦୁଆର ଦିନ ନିପେ ଅଳସ ପଣରେ।
ଚୁଲିରୁ ନ କାଢ଼େ ପାଉଁଶ ଭୋକେ ଯେ ଆମିଷ ଏମାନଙ୍କ ଲକ୍ଷ୍ମୀ କରନ୍ତି ଯେ ରୋଷ ଧନ ଜନ ସବୁ ତାର ହରଣ କରନ୍ତି ମାଗିଗଲେ ଅନ୍ୟ ବସ୍ତ୍ର କେହି ନ ଦିଅନ୍ତି ଗୁରୁବାରେ ଯେ ନାରୀ ପିନ୍ଧେ ଶୁଷ୍କ ଲୁଗା ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ଶୁଭା ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ କି ବାପା କହାନି ଧୋଇ କଳା ନ ଛଡ଼ାଇ ସନ୍ଧ୍ୟା ଗଡ଼ିଗଲେ ଯେ ଦିଅଇ ସନ୍ଧ୍ୟାବତୀ ଧନ ପୁତ୍ର ହାନି ହୁଏ ସଦା ବହୁ କ୍ଷତି ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ ଖାଇବା ଶଯ୍ୟାକୁ ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଏ